Hello, welcome to Odia English Vibe. ଆଜିର ଟପିକ୍ ହେଉଛି ଯୁଧିଷ୍ଠିର ଓ ନହୁଷଙ୍କ କାହାଣୀ। ମହାଭାରତର ବନପର୍ବ ଭଳି ଅନେକ ରସପୂର୍ଣ୍ଣ ଏବଂ ଶିକ୍ଷାଦାୟୀ ଗଳ୍ପ ରହିଛି। ଏହି ଗଳ୍ପ ଏକ ଏପିସୋଡ, ଯେଉଁଠି ଧର୍ମର ମହତ୍ତ୍ୱ ଏବଂ ଅହଙ୍କାରର ଫଳ ବର୍ଣ୍ଣିତ ହୋଇଛି। ଏହାର ମୂଳ ଅଭିନୟ ରହିଛି ପାଣ୍ଡବ ରାଜା ଯୁଧିଷ୍ଠିର ଏବଂ ଶାପଗ୍ରସ୍ତ ରାଜା ନହୁଷ। ପାଣ୍ଡବମାନେ ଅଜ୍ଞାତବାସ ପୂର୍ବରୁ ଜବାଳ ବନରେ ଅବସ୍ଥାନ କରୁଥିଲେ। ଏକ ଦିନ ଧର୍ମରାଜ ଯୁଧିଷ୍ଠିର ଏକ ଜଙ୍ଗଲରେ ଚାଲି ଯାଇଥିଲେ। ତାଙ୍କ ଧ୍ୟାନ, ନ୍ୟାୟ ଏବଂ ଧର୍ମ ଉପରେ ଆଗ୍ରହ ଥିବା ଯୋଗୁଁ ସେ ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ଉତ୍ତର ନେବାକୁ ପସନ୍ଦ କରୁଥିଲେ। ଯୁଧିଷ୍ଠିର ଅନେକ ପାହାଡ଼ ଏବଂ ଗଭୀର ଜଙ୍ଗଲ ଅତିକ୍ରମ କରି ଏକ ଭୟାନକ ଜଉ ଦେଖିଲେ। ଜଉ ମାନେ ହେଲା ଏକ ବଡ଼ ବିଶାଳ ଅଜଗର ସାପ। ଏହି ଜଉ କେବଳ ସାଧାରଣ ଜଉ ନୁହେଁ। ଏହି ଜଉ ଏତେ ଦୃଶ୍ୟମାନ ଏବଂ ଭୟଙ୍କର ଥିଲା ଯେ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଦେଖି ଜଉ ଆସି ନିଜର ଜୀବନ ଗଳ୍ପ କହିବାକୁ ଆରମ୍ଭ କଲା। ଏହି ଜଉ କୌଣସି ସାଧାରଣ ପଶୁ ନୁହେଁ। ସେ କହିଲା, "ମୁଁ କୌଣସି ସାଧାରଣ ଜଉ ନୁହେଁ। ମୁଁ ହେଉଛି ଗତକାଲିଙ୍କ ମହାନ ରାଜା ନହୁଷ। ଏକ ସମୟରେ ମୁଁ ପୃଥିବୀରେ ସବୁଠୁ ଶକ୍ତିଶାଳୀ ରାଜା ଥିଲି।" ତାଙ୍କ କଥା ଶୁଣି ଯୁଧିଷ୍ଠିର ଚମକିଗଲେ ଏବଂ ପଚାରିଲେ, "ତୁମେ ଏତେ ଶକ୍ତିଶାଳୀ ଥିଲେ, ତେବେ ଏହି ଜଉ ରୂପରେ କାହିଁକି ଅଛ?" ନହୁଷ ଏହି ପ୍ରଶ୍ନର ଉତ୍ତର ଦେଇ କହିଲେ, "ମୋର ଅହଙ୍କାର ଏବଂ ଅଧର୍ମ ମତେ ଏହି ଅବସ୍ଥାକୁ ଆଣିଦେଇଛି।" ଏହି ନହୁଷ ଏକ ସମୟରେ ଦେବରାଜ ଇନ୍ଦ୍ରଙ୍କ ସ୍ଥାନ ନେଇଥିଲେ। ଦେବତାମାନେ ତାଙ୍କୁ ନୂଆ ଇନ୍ଦ୍ର ଭାବରେ ଅଙ୍ଗୀକାର କରିଥିଲେ, କିନ୍ତୁ ସେ ଏହି ଶକ୍ତିକୁ ଅପବ୍ୟବହାର କରିଲେ। ସେ ଇନ୍ଦ୍ରାଣୀ ବା ଇନ୍ଦ୍ରଙ୍କ ପତ୍ନୀଙ୍କୁ ଜିତିବାକୁ ଚେଷ୍ଟା କଲେ ଏବଂ ଦେବତାମାନଙ୍କୁ ନିଜ ରଥ ଏବଂ ସିଂହାସନ ଖେଳାଇବାକୁ ଚାହିଁଲେ। ସେଥିପାଇଁ ଋଷିମାନେ ତାଙ୍କୁ ଅଗସ୍ତ୍ୟ ଋଷିଙ୍କ ଶାପ ଦେଲେ ଏବଂ ସେ ଜଉ ରୂପରେ ପରିଣତ ହୋଇ ଜଙ୍ଗଲରେ ପଡ଼ି ରହିଲେ। ନହୁଷ ଯୁଧିଷ୍ଠିରଙ୍କୁ ପଚାରିଲେ, "ଧର୍ମ କଣ? ମୁଁ ଏହି ଯନ୍ତ୍ରଣାରୁ କିପରି ମୁକ୍ତି ପାଇପାରିବି?" ଯୁଧିଷ୍ଠିର ଶାନ୍ତ ଭାବରେ ଉତ୍ତର ଦେଲେ, "ଏହି ପୃଥିବୀରେ ଧର୍ମ, ସତ୍ୟ, ନ୍ୟାୟ ଏବଂ ଅହଙ୍କାରର ତ୍ୟାଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ଲୋକ ଯେତେବେଳେ ନିଜ ଅହଙ୍କାରକୁ ଛାଡ଼ି ଦେଇଥାଏ ଏବଂ ନ୍ୟାୟ ପଥରେ ଚାଲିଥାଏ, ସେ ମୁକ୍ତି ଲାଭ କରେ।" ଏହି ଉତ୍ତର ନହୁଷଙ୍କ ହୃଦୟକୁ ମାରିଗଲା। ସେ ନିଜ ଅହଙ୍କାର ଏବଂ ଅଭିମାନକୁ ତ୍ୟାଗ କଲେ। ତାଙ୍କ ଶ୍ରାପ ହାରିଗଲା ଏବଂ ସେ ଦେବଲୋକକୁ ଫେରିଗଲେ। ଏହି ଗଳ୍ପରୁ ଆମେ କଣ ଶିଖିବା? ଅହଙ୍କାର ଏବଂ ଅଧର୍ମ ଅବଶ୍ୟ ନଷ୍ଟ ହୋଇଥାଏ। ଧର୍ମର ଆଚରଣ ଏବଂ ସତ୍ୟ ପଥ ଅନୁସରଣ କଲେ ମୁକ୍ତି ଲାଭ ହୋଇପାରିବ। ଶକ୍ତି ନିଜେ ଖରାପ ନୁହେଁ, କିନ୍ତୁ ତାହାର ଅପବ୍ୟବହାର ଏକ ଭୟାନକ ଅଫଳ ଦେଇପାରେ। ଏହି ଗଳ୍ପ ଆମକୁ ଧର୍ମର, ସତ୍ୟ ଓ ନ୍ୟାୟର ମହତ୍ତ୍ୱ ବୁଝାଇ ଦିଏ। Thanks for watching.